ସେଦିନ ରାତି ଅଧରେ ହଠାତ୍ ଇଚ୍ଛା ହେଲା କୁଆଡ଼େ ଗୋଟେ ବୁଲିଯିବାକୁ। ଯୋଗକୁ ସାଙ୍ଗମାନେ ବି ମିଳିଗଲେ। ଗାଡ଼ି ଗଡ଼ି ଚାଲିଲା କୁଆଡ଼େ ନାହିଁ କୁଆଡ଼େ। ଯେଉଁଠି ସହର ସରିଗଲା ରାଜରାସ୍ତା ଧରିଲୁ, ନିଅ ନାଲୁଅ ବି ଫିକା ପଡ଼ିଆସିଲା। ତାକୁ ସବୁ ପଛ କରି ବଣ ଜଙ୍ଗଲ ଘେରା ରାସ୍ତାରେ ଆମେ ମାଡ଼ି ଚାଲିଲୁ। ବରହମପୁର ପାରି ହେଲା ପରେ ସୋମପେଟା ଆଉ ବିଜୟନଗରମ ପାଖରୁ ଆମେ ପୁଣି ଧରିଲୁ ଅଙ୍କାବଙ୍କା ଜଙ୍ଗଲୀ ରାସ୍ତା, ଆଉ ସଙ୍କିସାଲୁର ଘାଟି ଦେଇ କୋରାପୁଟ ଜିଲ୍ଲାରେ ପୁଣି ପ୍ରବେଶ କଲୁ ଓଡ଼ିଶା ଭିତରେ। ସକାଳୁ ସକାଳୁ ପହଞ୍ଚିଲୁ ହାଲ୍ ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ସୁନାବେଡ଼ା ସହରରେ। ତାପରେ ବାହାରିଲୁ ବୁଲିବାକୁ। ପ୍ରଥମେ ଯାଇ ପହଞ୍ଚିଲୁ ଦେଓମାଳିରେ। 1672 ମିଟର ଉଚ୍ଚ ବିଶିଷ୍ଟ ଏଇଟା ହେଉଛି ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ, ଯାହାକି ଶିମିଳିଗୁଡ଼ା ସବ୍ଡିଭିଜନ ଆଉ କୋଟିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତାପରେ ଆମେ ସେଠୁ ଗଲୁ କୋଟିଆ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଭିତରେ ଯେତେ ସବୁ ଗଣ୍ଡଗୋଳ। ତାଙ୍କ ସହିତ କଥା ହେଇ ଲୋକମାନଙ୍କ ପାଖରୁ ଆମେ ଜାଣିଲୁ ସେମାନେ ମନ ଭିତରେ ଗୋଟାପଣେ ଓଡ଼ିଶାର। ସେହି ପାଖରେ ଆମେ ଦେଖିଲୁ ଫାଟୁ ସିନେରୀ ଆଉ ଗଞ୍ଜେଇ ପଦର ଭଳି ଗାଁଗୁଡ଼ିକ, ଖୁବ୍ ସୁନ୍ଦର, ଭାରି ଆପଣାର ଲାଗିଲେ ଲୋକମାନେ। ପାଖରେ ଅଛି ଗାଲିଗା ପଦର ବୋଲି ଆଉ ଗୋଟିଏ ଜଳପ୍ରପାତ, ଯେଉଁଠି ପାଣି ଭିତରେ ଆପଣ ଗୋଡ଼ ବୁଡ଼େଇ ବସିଲେ ମନରେ ଖୁବ୍ ପ୍ରଶାନ୍ତି ଭାବ ଆସିଯିବ। ତାପରେ ଦିନ ସରି ଆସିଲା ବେଳକୁ ଆମେ ପୁଣି ଫେରିଆସିଲୁ ସୁନାବେଡ଼ା ଆଉ କୋରାପୁଟ ଜୟପୁର ସହରକୁ।